प्रभु जीशुଙ୍କ मधु नामରେ ସମସ୍ତଙ୍କୁ नमस्कार। ମୁଁ ସୁମନ ସୁନା ଆପଣମାନଙ୍କୁ ଜ୍ୟୋତି ଚ୍ୟାନେଲରେ ସ୍ୱାଗତ ଜଣାଏ। ଏହି ଭିଡ଼ିଓରେ ବାଇବଲର 7ଟି ପ୍ରଶ୍ନ ଉତ୍ତର ରହିଛି। ଏଥିପୂର୍ବେ ମୁଁ ରିକ୍ୱେଷ୍ଟ କରିବାକୁ ଚାହେଁ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆସନ୍ତୁ ପ୍ରଶ୍ନ ଆଡ଼କୁ ଯିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ସ୍ତିଫାନ କାହାକୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖିଲେ? ସ୍ତିଫାନ କାହାକୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖିଲେ? ଏଠାରେ ଆପଣଙ୍କର 4ଟି ଅପସନ୍। ଅପସନ୍ ଏ ଏଲିଓ, ଅପସନ୍ ବି ହନକ, ଅପସନ୍ ସି ମଶା, ଅପସନ୍ ଡି ଯୀଶୁ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି ଯୀଶୁ, ଯାହାକି ପ୍ରେରିତ 7 ପର୍ବ 55 ପଦରେ ଲେଖାଯାଏ। ଦ୍ୱିତୀୟ ପ୍ରଶ୍ନ ହେଲା, ଯିଶାୟ ଭବିଷ୍ୟତ ବକ୍ତାଙ୍କ ବାପାଙ୍କ ନାମ କ'ଣ? ଯିଶାୟ ଭବିଷ୍ୟତ ବକ୍ତାଙ୍କ ବାପାଙ୍କ ନାମ କ'ଣ? ଏଠାରେ ଆପଣଙ୍କର 4ଟି ଅପସନ୍। ଅପସନ୍ ଏ ଆମୋସ, ଅପସନ୍ ବି ଜିପ୍ତହ, ଅପସନ୍ ସି ଅମିତୀୟ, ଅପସନ୍ ଡି ମାନହ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଆମୋସ, ଯାହାକି ଯିଶାୟ 1 ପର୍ବ 1 ପଦ ମଧ୍ୟରେ ଲେଖାଯାଏ। ତୃତୀୟ ପ୍ରଶ୍ନ ହେଲା, ବାଇବେଲରେ ପ୍ରଥମେ କେଉଁ ପକ୍ଷୀର ନାମ ଲେଖା ହେଇଛି? ବାଇବେଲରେ ପ୍ରଥମେ କେଉଁ ପକ୍ଷୀର ନାମ ଲେଖା ହେଇଛି? ଏଠାରେ ଆପଣଙ୍କର 4ଟି ଅପସନ୍। ଅପସନ୍ ଏ ଅଟୋ ପକ୍ଷୀ, ଅପସନ୍ ବି ଉତ୍କୃଷ୍ଟ ପକ୍ଷୀ, ଅପସନ୍ ସି ଡାମରା କାଉ, ଅପସନ୍ ଡି କାପ୍ତା। ଏବେ ଆପଣଙ୍କ ସମୟ। ଏ ଭିଡ଼ିଓରେ କିଛିଟା ନୂଆ ବିଷୟ ଶିଖୁଥିବେ, ଜାଣୁଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦୟାକରି କରନ୍ତୁ। ସଠିକ୍ ଉତ୍ତର ହେଲା ଅପସନ୍ ସି ଡାମର କାଉ, ଯାହାକି ଆଦି ପୁସ୍ତକ 8 ପର୍ବ 6 ପଦ ମଧ୍ୟରେ ଲେଖାଯାଏ। ଯେତେବେଳେ ନୋହ ଜାହାଜରେ ଥିଲେ, ପ୍ରଥମ ଥର ଉଡ଼ାଇଥିଲେ ଡାମରା କାଉକୁ। ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା। ଆଜିର ଚତୁର୍ଥ ପ୍ରଶ୍ନ ହେଲା, ଯୀଶୁଙ୍କର ଶେଷ ସୁସ୍ଥତା କ'ଣ ଥିଲା? ଯୀଶୁଙ୍କର ଶେଷ ସୁସ୍ଥତା କ'ଣ ଥିଲା? ଅପସନ୍ ଏ ଦୃଷ୍ଟିଦାନ, ଅପସନ୍ ବି ଛଟା ଚାଲିବା, ଅପସନ୍ ସି କାନକୁ ସୁସ୍ଥତା, ଅପସନ୍ ଡି ମୂକ କଥା କହିବା। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି କାନକୁ ସୁସ୍ଥତା କରିଥିଲେ, ଯାହାକି ଲୁକ 22 ପର୍ବ 50 ପଦ ଏବଂ 51 ପଦରେ ଲେଖାଯାଏ। ଯୀଶୁ ଏବେ ମଧ୍ୟ ସୁସ୍ଥ କରନ୍ତି, ଆଉ ସେ ଏବେ ମଧ୍ୟ ଜୀବିତ ଅଟନ୍ତି, ଆଉ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। କିନ୍ତୁ ଯେତେବେଳେ ଯୀଶୁ ଜଗତରେ ଥିଲେ, ସେତେବେଳେ ତାଙ୍କ ମରିବା ପୂର୍ବରୁ ଜଣକୁ ସୁସ୍ଥତା ପ୍ରାପ୍ତ କରିଥିଲେ। ଗେତ୍ସିମନି ବଗିଚାରେ ଯେତେବେଳେ ଯୀଶୁ ପ୍ରାର୍ଥନା କରୁଥିଲେ, ସେତେବେଳେ ତାଙ୍କର ଶତ୍ରୁମାନେ ତାଙ୍କୁ ଧରିବା ପାଇଁ ଆସିଥିଲେ, ଆଉ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ମହାଯାଜକର ଦାସକୁ ଖଡ୍ଗରେ ଆଘାତ କରି ତାର କାନକୁ କାଟି ଦେଇଥିଲେ, ଆଉ ଯୀଶୁ ସେହି କାନକୁ ସେଠାରେ ସୁସ୍ଥତା ପ୍ରାପ୍ତ କରିଥିଲେ। ଆଉ ଯାହା ଲେଖାଯାଏ ଲୁକ 22 ପର୍ବ
50 ଏବଂ 51 ପଦରେ ଲେଖାଯାଏ। ପଞ୍ଚମ ପ୍ରଶ୍ନ ଆଡ଼କୁ ଯିବା। ପଞ୍ଚମ ପ୍ରଶ୍ନ ହେଲା, କିଏ ସିଂହକୁ ଛେଳି ଛୁଆ ପରି ବିଦୀର୍ଣ୍ଣ କରିଥିଲେ? କିଏ ସିଂହକୁ ଛେଳି ଛୁଆ ପରି ବିଦୀର୍ଣ୍ଣ କରିଥିଲେ? ଏଠାରେ ଆପଣଙ୍କର 4ଟି ଅପସନ୍। ଅପସନ୍ ଏ ଦାଉଦ, ଅପସନ୍ ବି ସାମସନ୍, ଅପସନ୍ ସି ଜନାଥନ୍, ଅପସନ୍ ଡି ସାଉଲ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ବି, ଯାହାକି ବିଚାରକର୍ତ୍ତା 14 ପର୍ବ 6 ପଦ ମଧ୍ୟରେ ଲେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦାଉଦ ନଗରକୁ ପୂର୍ବରେ କ'ଣ କୁହାଯାଉଥିଲା? ଦାଉଦ ନଗରକୁ ପୂର୍ବରେ କ'ଣ କୁହାଯାଉଥିଲା? ଏଠାରେ ଆପଣଙ୍କର 4ଟି ଅପସନ୍। ଦୃଢ଼ଗଡ଼, ଅପସନ୍ ବି ଲୁସ୍, ଅପସନ୍ ସି ସଦନ, ଅପସନ୍ ଡି ତିମ୍ନା। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଦୃଢ଼ଗଡ଼, ଯାହାକି ପ୍ରଥମ ବଂଶାବଳୀ 11 ପର୍ବ 5 ପଦରେ ଲେଖାଯାଏ। ଆପଣ କିଛିଟା ମଧ୍ୟ ଏହି ଭିଡ଼ିଓରେ ଶିଖୁଛନ୍ତି, ଜାଣୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଶେଷ ପ୍ରଶ୍ନ ଆଡ଼କୁ ଯିବା। ଆଜିର ଶେଷ ପ୍ରଶ୍ନ ହେଲା, ବାଇବଲରେ ପ୍ରଥମେ କିଏ ସ୍ୱପ୍ନ ଦେଖିଥିଲେ? ବାଇବଲରେ ପ୍ରଥମେ କିଏ ସ୍ୱପ୍ନ ଦେଖିଥିଲେ? ଏଠାରେ ଆପଣଙ୍କର 4ଟି ଅପସନ୍। ଅପସନ୍ ଏ ଦାଉଦ, ଅପସନ୍ ବି ଅବ୍ରାହମ, ଅପସନ୍ ସି ଅବିମେଲେକ, ଅପସନ୍ ଡି ସାମୁଏଲ। ଆପଣ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁ ପୁସ୍ତକ ଉପରେ ଭିଡ଼ିଓ ବନେଇବି ତାହା ମଧ୍ୟ ଜଣାନ୍ତୁ। ଥ୍ୟାଙ୍କ ୟୁ ୱାଚିଂ ଫର୍ ଦିସ୍ ଭିଡ଼ିଓ।